वेलकम टू आवर यूट्यूब चैनल ऑनलाइन स्टडी प्लाजा पिले माने आज आम तुम सप्तम एवं अष्टम श्रेणी साहित्य उत्थान कार्य फर्द 37, 38 और 39 को करवा ठीक अच्छे। प्रथम आम कार्य फर्द 37 को देखा एथिरे एक गल्प रही प्रथम गल्पटी को पढ़ा एवं तत्सर्कित प्रश्नगुड़िकर उत्तर आम करवा देखा। आग कालरे बाघ और बिले बनरे रोते बनरे पशु मैने बाघ को मामू और बिले को माओसी बोली डाकुले। दिने बाघ मामू बनर सबु जीव को ता पु बाहागर को निमंत्रण कला। भोजी दिन बाघ मामू भालू को मांस बिले को माछ हरिण को शाग तैयारी करने दायित्व देला। ठेकुआ को डाकी तदारख करने को कहला। ठेकुआ बुली बुली तदारख कर देखला बिले पाखरे किछि माछ नाही। से यार कारण पचारिला। बिले कहिला माछ देखि मो लोभ बढ़ी गला मु गोटी गोटी करी माछ चाखु चाखु सब माछ खाई देछि। ठेकुआ सब शुणी कहिला तू शीघ्र ए जगह छाड़ी पड़ा नहले बाघ मामू जानिले तोते जीवन रे मारि देबे। बिले बाघ भयरे जंगल छाड़ी पळाइला। सही दिन ठारु जाई गाँव रे रहिला बणर सीमा माड़िला नाही। तो पिलाने सुंदर गपटी रही टिके ता विषय विस्तृत आलोचना करिबा देखिबा। आग कालर कथा बाघ ओ बिले दुहे बणरे रहुथिले। आमे एबे बिले को घर देखुचे किंतु सेतबेले बिले टी बणरे रहुथिला। बणरे पशु माने बाघ को मामू ओ बिले को माउसी बोली डाकुथिले। आमे जानिचे घरे आमे बिले माउसी कहुचे एवं बाघ को मामू बोली डाकुचे। दिने बाघ मामू बणर सबु जीव को ता पु बाहागर को निमंत्रण कला। भोजी दिन बाघ मामू भालू को मांस बिले को माछ हरण को शाग तैयारी करने दायित्व दिला। ताले बाहागर भोजी रे कहा को सब कौन दायित्व दिगला ना भालू को मांस दिगला बिले को माछ एवं हरण को शाग। ठेकुआ को डाकी तदारख कर कहले। ठेकुआ काम कौन ना जहाँ को जहाँ दायित्व दिखाई से समस्त दायित्व को तदारख कर। ठेकुआ बुली बुली तदारख कर देखला बिले पाखे किसी माछ ना। अच्छा बिले को तो माछ दायित्व दिहला माछ गला कड़े। से यार कारण पचारा बिले कहला माछ देख मो लोभ बढ़ीगला। आम जानचे बिले टे माछ लोभी ताको आयुष प्रिय माछ क्षीर ताक भल लगे। तेणु बिले कहला मु गोटी गोटी करी माछ चाखु चाखु सब माछ खाई। ठेकुआ सब शुणी कहला तू शीघ्र ए जगह छाड़े पड़ा नहले बाघ मामू जानले तोते जीवन रे मारिदेवे। ताले कौन है ना ठेकुआ कहला देखे तोते माछ दायित्व दिहला तू माछ सबू खाई भोजी रे माछ कहा को मिलिवो नाही। जदि एही कथा बाघ मामू जानिबो ताहले तोते से जीवन रे मारिदेवो जत्ते शीघ्र पारुछु ए जगह छाड़ी पड़ा। बिले बाघ भयर जंगल छाड़ी पलाइला। से ही दिन ठार जा गाँव में रहा आनर सीमा माड़ा ना। तो पिले जान लो तो से दिन ठार बिले गाँ को आसला जे आ बण को गला ना। एवं आम यह संपर्कित प्रश्न गुड़िकर उत्तर आम करवा गोटे गोटे प्रश्न मुझे पढ़वि तार उत्तर कह। प्रश्न कह रही आग कालर बाघ और बिले के रोते। आग कालर बाघ और बिले बणरे रोते। ख बाघ और बिले को जंगल कौन बोली कहला जंगल बाघ को मामू और बिले को माउसी बोली खुआ। ग भोजी तदारख कम किए कर भोजी तदारख कम ठेकुआ कर। घ माछ नथिबा देखि ठेकुआ बिले को कौन कहला। ठेकुआ बिले को कहला तू शीघ्र ए जगह छाड़ी पला बाघ मामू जानले तोते मारिदेवे। प्रश्न नंबर व बिले बणर सीमा माड़े ना कहीं बाघ मामूर भयरे बिले बणर सीमा माड़े ना। तो ठीक अच्छे पे आ गए प्रश्न अच्छी आस चाखु चाखु भली केतोटी शब्द लिखा पिले माने मु केतोटी लिखी देछि तुम्हें माने मध्य तुम मनरु केते गोड़े एही पर शब्द लिखिबो ठीक अच्छे। तो पिले माने एबे आम देखा कार्य फर्द 38। कार्य फर्द 38 रे मध्य रही एक गप चल आम गपटी को प्रथम पढ़ी नेबा। ब्रह्मपुर रे जन्मेजय बाबू घर ताक बड़ पुओ
ବ୍ରହ୍ମାନନ୍ଦ ବଡ଼ ମେଧାବୀ ଛାତ୍ର, ମନ ଦେଇ ପାଠ ପଢ଼େ। ଗୁରୁଜନ ମାନେ ତାକୁ ଦେଖି କୁହାକୁହି ହୁଅନ୍ତି, ବ୍ରହ୍ମାନନ୍ଦ ଦିନେ ବଡ଼ ମଣିଷ ହେବ। ଆନ୍ତରିକ ଉଦ୍ୟମ, ନିଷ୍ଠା, ପରିଶ୍ରମ ବଳରେ ସେ ସତକୁ ସତ ଡାକ୍ତର ହେଲା। ଚାକିରି କଲା ସୁଦୂର ମାଲକାନଗିରି ଜିଲ୍ଲାରେ, ଗରିବ ଦୁଃଖୀରଙ୍କୀ ଆଦିବାସୀଙ୍କ ସେବାରେ ସେ ଦିନରାତି କାମ କଲା। ରୋଗୀ ସେବା ତା ଜୀବନର ବ୍ରତ ହେଲା, ଲୋକେ ତାକୁ ଆପଣାର ବୋଲି ଭାବିବାକୁ ଲାଗିଲେ। ଠିକ୍ ଅଛି, ଏବେ ମୁଁ ପଢ଼ିଦେଲି, ତୁମେ ତାକୁ ଦୁଇ ଚାରିଥର ପଠନ କର। ଆମେ ଏହି ଗପଟିକୁ ଟିକେ ଆଲୋଚନା କରିବା। ବ୍ରହ୍ମପୁର ସହରରେ ଜନ୍ମେଜୟ ବାବୁଙ୍କର ଘର। ଜନ୍ମେଜୟ ବାବୁଙ୍କର ବଡ଼ ପୁଅ କିଏ? ବ୍ରହ୍ମାନନ୍ଦ। ସେ ବଡ଼ ମେଧାବୀ ଛାତ୍ର, ଭଲ ପାଠ ପଢ଼େ, ମନ ଦେଇ ପାଠ ପଢ଼େ। ଗୁରୁଜନମାନେ ତାକୁ ଦେଖି କୁହାକୁହି ହୁଅନ୍ତି ଯେ ବ୍ରହ୍ମାନନ୍ଦ ଦିନେ ବଡ଼ ମଣିଷ ହେବ, ଅର୍ଥାତ୍ ତା ପାଠପଢ଼ା ଏତେ ସୁନ୍ଦର, ଏତେ ଉଜ୍ଜଳ, ସେ ବଡ଼ ହେଲା ପରେ ନିଶ୍ଚୟ ଜଣେ ଭଲ ମଣିଷ ବା ବଡ଼ ମଣିଷ ହେବ। ଆନ୍ତରିକ ଉଦ୍ୟମ, ନିଷ୍ଠା, ପରିଶ୍ରମ ବଳରେ ସେ ସତକୁ ସତ ଡାକ୍ତର ହେଲା। ଆଚ୍ଛା ପିଲାମାନେ, ଆମେ ଚାହିଁଲେ କ'ଣ ହେଇପାରିବା? ନାହିଁ, ହେଇପାରିବା। ଆମେ ଯଦି ଉଦ୍ୟମ, ନିଷ୍ଠା, ପରିଶ୍ରମ କରିବା, ଆମେ ମଧ୍ୟ ଜଣେ ବଡ଼ ମଣିଷ ହେଇପାରିବା। ତ ବ୍ରହ୍ମାନନ୍ଦ ବଡ଼ ହେଲା ପରେ ଜଣେ ଡାକ୍ତର ହେଲା। ଚାକିରି କଲା ସୁଦୂର ମାଲକାନଗିରି ଜିଲ୍ଲାରେ, ଗରିବ ଦୁଃଖୀରଙ୍କୀ ଆଦିବାସୀଙ୍କ ସେବାରେ ସେ ଦିନରାତି କାମ କଲା। ବ୍ରହ୍ମାନନ୍ଦ ଡାକ୍ତର ସିନା ହେଲା, କିନ୍ତୁ ସେ ବେଶୀ ଗରିବ ଦୁଃଖୀରଙ୍କୀ ଲୋକମାନଙ୍କର ସେବା କଲା। ରୋଗୀ ସେବା ତା ଜୀବନର ବ୍ରତ ହେଲା, ଲୋକେ ତାକୁ ଆପଣାର ବୋଲି ଭାବିବାକୁ ଲାଗିଲେ। ସେ ଗରିବ ଲୋକମାନଙ୍କର ସେବା କରୁଥିବାରୁ ସେଠିକାର ଲୋକମାନେ ତାକୁ ଆପଣାର ବୋଲି ଭାବିଲେ। ତ ପିଲାମାନେ, ଏଇ ଥିଲା ଆମର ଅନୁଚ୍ଛେଦଟି। ଏବେ ଆମେ ଏହା ସମ୍ପର୍କିତ ପ୍ରଶ୍ନଗୁଡ଼ିକୁ ଦେଖିବା। ଏଠାରେ ଦିଆଯାଇଛି, ଆସ ଉପର ଅନୁଚ୍ଛେଦ ଆଧାରରେ କିଏ, କାହିଁକି, କିପରି ଶବ୍ଦ ବ୍ୟବହାର କରି ପ୍ରଶ୍ନ ତିଆରି କରିବା। ଆମେ ଏହା ପୂର୍ବରୁ ପ୍ରଶ୍ନକୁ ଉତ୍ତର କରୁଥିଲେ, ଏବେ ଆମେ ଉତ୍ତର ପାଇଁ ପ୍ରଶ୍ନ କରିବା। ଠିକ୍ ଅଛି, ଆମେ ତ ଗପଟି ଅଧିକ ପଢ଼ିସାରିଛେ, ତା ମଧ୍ୟରୁ କେତୋଟି ପ୍ରଶ୍ନ ତିଆରି କରିବା, ଯେଉଁଥିରେ କିଏ, କାହିଁକି, କିପରି ଶବ୍ଦ ବ୍ୟବହାର ହେଉଥିବ। ପ୍ରଥମେ ଆସି, କିଏ ଜନ୍ମେଜୟ ବାବୁଙ୍କ ବଡ଼ ପୁଅ? ଖ, ବ୍ରହ୍ମାନନ୍ଦ କିପରି ପାଠ ପଢ଼େ? ଗ, ବ୍ରହ୍ମାନନ୍ଦ କିପରି ଡାକ୍ତର ହେଲେ? ଘ, କିଏ ମାଲକାନଗିରିରେ ଚାକିରି କଲା? ଓ, ବ୍ରହ୍ମାନନ୍ଦଙ୍କୁ କାହିଁକି ଲୋକମାନେ ଆପଣାର ଭାବୁଥିଲେ? ଏହି ପ୍ରଶ୍ନଗୁଡ଼ିକ କରିଲା ପରେ ଆମେ ପ୍ରଶ୍ନ ଶେଷରେ ପ୍ରଶ୍ନବାଚକ ଚିହ୍ନ ଲଗାଇବା। ଠିକ୍ ଅଛି, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର ଗ, ଆସ ଶୂନ୍ୟସ୍ଥାନ ପୂରଣ କରିବା। ବ୍ରହ୍ମାନନ୍ଦ ଜଣେ ଡିଆସ୍ ଛାତ୍ର, ବ୍ରହ୍ମାନନ୍ଦ ଜଣେ ମେଧାବୀ ଛାତ୍ର। ଖ, ରୋଗୀ ସେବା ତା ଜୀବନର ବ୍ରତ ଥିଲା। ଗ, ବ୍ରହ୍ମପୁରରେ ଜନ୍ମେଜୟ ବାବୁଙ୍କ ଘର। ଘ, ସତକୁ ସତ ସେ ଜଣେ ଡାକ୍ତର ହେଲା। ଏବେ ଦେଖିବା ପ୍ରଶ୍ନ ନମ୍ବର ଘ, ଆସ ଅନୁଚ୍ଛେଦରୁ ଯୁକ୍ତାକ୍ଷର ଥିବା ଶବ୍ଦଗୁଡ଼ିକୁ ଖୋଜି ଲେଖିବା। ତ ପିଲାମାନେ, ମୁଁ ତୁମ ପାଇଁ ଯୁକ୍ତାକ୍ଷର ଶବ୍ଦଗୁଡ଼ିକ ଲେଖିଦେଇଛି। ବ୍ରହ୍ମପୁର, ଜନ୍ମେଜୟ, ବ୍ରହ୍ମାନନ୍ଦ, ନିଷ୍ଠା, ଡାକ୍ତର, ଜିଲ୍ଲା। ଏବେ ଦେଖିବା, ତୁମେ ଖୋଜି ଲେଖିଥିବା ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦକୁ ବାକ୍ୟରେ ବ୍ୟବହାର କରି ଲେଖିବା। ଆମେ ଯେଉଁ ଯୁକ୍ତାକ୍ଷର ଗୋଟେ ପାଇଥିଲେ ସେଗୁଡ଼ିକୁ ବାକ୍ୟରେ ଲେଖିବା। ପ୍ରଥମେ ଅଛି ବ୍ରହ୍ମପୁର, ବ୍ରହ୍ମପୁର ସହରରେ ଶ୍ୟାମ ବାବୁଙ୍କର ଘର। ଜନ୍ମେଜୟ, ଜନ୍ମେଜୟ ବଡ଼ ହୋଇ ଡାକ୍ତର ହେଲେ। ବ୍ରହ୍ମାନନ୍ଦ, ବ୍ରହ୍ମାନନ୍ଦ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ନିଷ୍ଠା, ରହିମ ନିଜର ନିଷ୍ଠା ଓ ପରିଶ୍ରମ ବଳରେ ବୈଜ୍ଞାନିକ ହୋଇପାରିଲେ। ଡାକ୍ତର, ଜ୍ୱର ହେଲେ ଡାକ୍ତରଙ୍କୁ ପରାମର୍ଶ କର। ଜିଲ୍ଲା, ଆମ ଜିଲ୍ଲାରେ ମହାନଦୀ ପ୍ରବାହିତ ହେଉଛି। ଏଇଥିଲା କାର୍ଯ୍ୟଫର୍ଦ୍ଦ 138। ଏବେ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 39। ଏବେ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 39। କାର୍ଯ୍ୟଫର୍ଦ୍ଦ 39ରେ ମଧ୍ୟ ଏକ ଅନୁଚ୍ଛେଦ ରହିଛି, ପ୍ରଥମେ ତାକୁ ପଠନ କରିବା। ପୁଅମାନେ କାର, ବସ୍, ଟ୍ରକ୍ ଚଳାନ୍ତି, ହେଲେ ଆଜିକାଲି ଝିଅମାନେ ମଧ୍ୟ କାର, ବସ୍, ଟ୍ରକ୍ ସହିତ ଅଟୋରିକ୍ସା, ରେଳ, ଉଡ଼ାଜାହାଜ ଆଦି ଚଳାଇ ପାରୁଛନ୍ତି। ପୁଅ ଝିଅ ମଧ୍ୟରେ ଆଜିକାଲି ସେଭଳି କିଛି ଫରକ ନାହିଁ। ଝିଅମାନେ କଠିନ ପରିଶ୍ରମ
ଇଚ୍ଛା ଶକ୍ତି ଓ ଦୃଢ଼ ମନୋବଳ ସହିତ ଭଲ ପାଠ ପଢ଼ି ସମାଜରେ ପ୍ରତିଷ୍ଠା ଅର୍ଜନ କଲେଣି। ବହୁ କ୍ଷେତ୍ରରେ ଝିଅମାନେ ପୁଅମାନଙ୍କ ଠାରୁ ଅଧିକ ଦକ୍ଷ ହୋଇପାରି ଚାକିରି, ବ୍ୟବସାୟ, ସମାଜସେବା, ରାଜନୀତି କ୍ଷେତ୍ରରେ ସୁନାମ ଅର୍ଜନ କଲେଣି। ପରିବାର ପ୍ରତିପୋଷଣରେ ନାରୀମାନଙ୍କର ଭୂମିକା ମଧ୍ୟ ପୁରୁଷମାନଙ୍କ ଠାରୁ କମ୍ ନୁହେଁ। ତ ଇଏ ହେଉଛି ଅନୁଚ୍ଛେଦ। ତୁମେ ଏହାକୁ 3-4 ଥର ପଠନ କର। ଆମେ ଏବେ ଏହାର ସାରାଂଶ ଗୋଟିକ ଆଲୋଚନା କରିବା। ପୁଅମାନେ କାର୍, ବସ୍, ଟ୍ରକ୍ ଚଳାନ୍ତି, ସାଧାରଣ କଥା। ଆମେ ଦେଖିଛେ ବହୁ ବର୍ଷରୁ ଯେ ସାଧାରଣତଃ ପୁଅମାନେ କାର୍, ବସ୍, ଟ୍ରକ୍, ଏରୋପ୍ଲେନ୍, ଉଡ଼ାଜାହାଜ ସବୁ ଚଲାଇଥାନ୍ତି। ହେଲେ ଆଜିକାଲି ଝିଅମାନେ ମଧ୍ୟ କାର୍, ବସ୍, ଟ୍ରକ୍ ସହିତ ଅଟୋରିକ୍ସା, ରେଳ, ଉଡ଼ାଜାହାଜ ଚଳାଇଛନ୍ତି। ତୁମେମାନେ ଦେଖୁଥିବ ବଡ଼ ବଡ଼ ସହର ଗୁଡ଼ିକରେ କାର୍, ବସ୍, ଟ୍ରକ୍ ସହିତ ଅଟୋରିକ୍ସା ଏବଂ ରେଳ, ଉଡ଼ାଜାହାଜ ମଧ୍ୟ ଚଲାଉଛନ୍ତି। ପୁଅ ଝିଅ ମଧ୍ୟରେ ଆଜିକାଲି ସେଭଳି କିଛି ଫରକ ନାହିଁ। ଝିଅମାନେ କଠିନ ପରିଶ୍ରମ, ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ସହିତ ଭଲ ପାଠ ପଢ଼ି ସମାଜରେ ପ୍ରତିଷ୍ଠା ଅର୍ଜନ କଲେଣି। ତ ଝିଅମାନେ ପୁଅମାନଙ୍କ ଭଳି ବିଭିନ୍ନ କ୍ଷେତ୍ରରେ ନିଜର କଠିନ ପରିଶ୍ରମ, ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋବଳରେ ସମାଜରେ ବଡ଼ ବଡ଼ ପଦବୀରେ ପ୍ରତିଷ୍ଠା ଅର୍ଜନ କଲେଣି। ବହୁ କ୍ଷେତ୍ରରେ ଝିଅମାନେ ପୁଅମାନଙ୍କ ଠାରୁ ଅଧିକ ଦକ୍ଷ ହୋଇ ଚାକିରି କଲେଣି, ବ୍ୟବସାୟରେ ଉନ୍ନତି କଲେଣି, ସମାଜସେବାରେ ନିଜକୁ ନିୟୋଜିତ କଲେଣି, ରାଜନୀତି କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କଲେଣି। ଆମେ ଚାକିରି, ବ୍ୟବସାୟ, ସମାଜସେବା, ରାଜନୀତି କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାରର ନାରୀମାନଙ୍କର ନାଁ ଜାଣିଛେ। ପରିବାର ପ୍ରତିପୋଷଣରେ ନାରୀମାନଙ୍କର ଭୂମିକା ମଧ୍ୟ ପୁରୁଷମାନଙ୍କ ଠାରୁ କମ୍ ନୁହେଁ। ଆଗରୁ ପୁରୁଷମାନେ ଥିଲେ କେବଳ ପରିବାରର ପ୍ରତିପୋଷଣର ମୁଖ୍ୟ ନାୟକ, କିନ୍ତୁ ଏବେ ପରିବାର ପାଇଁ ପୁରୁଷମାନଙ୍କ ପରି ସମାନ ନାରୀମାନେ ମଧ୍ୟ ପ୍ରତିପୋଷଣର ଦାୟିତ୍ୱ ନେଉଛନ୍ତି। ତ ଏଇଥିଲା କାର୍ଯ୍ୟଫର୍ଦ୍ଦ। ଏହା ସମ୍ପର୍କିତ କିଛି ପ୍ରଶ୍ନ ରହିଛି, ଆମେ ତାକୁ ଟିକେ ଆଲୋଚନା କରିନେବା। ଉପର ଅନୁଚ୍ଛେଦ ଆଧାରରେ ଆସ ବାକ୍ୟର ଅଧା ଅଂଶକୁ ପୂରଣ କରିବା। ତ ପିଲାମାନେ ଏଠି ତୁମକୁ କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ, କାହିଁକିନା ବାକ୍ୟଟି ଅଧା ଦେଇଛି, ତୁମେ ବାକ୍ୟ ଅନ୍ୟଟିକୁ ଏହି ଅନୁଚ୍ଛେଦର ଖୋଜିକି ପୂରଣ କରିବ। ଯେପରି ଆଜିକାଲି ଝିଅମାନେ କାର୍, ବସ୍, ଟ୍ରକ୍ ସହିତ ଅଟୋରିକ୍ସା, ରେଳ, ଉଡ଼ାଜାହାଜ ଆଦି ଚଳାଇ ପାରୁଛନ୍ତି, ସେହିପରି ପୁଅ ଝିଅ ମଧ୍ୟରେ ଆଜିକାଲି ସେଭଳି କିଛି ଫରକ ନାହିଁ। ଝିଅମାନେ କଠିନ ପରିଶ୍ରମ, ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ସହିତ ଭଲ ପାଠ ପଢ଼ି ସମାଜରେ ପ୍ରତିଷ୍ଠା ଅର୍ଜନ କଲେଣି। ଠିକ୍ ଅଛି, ତ ତୁମେମାନେ ଏଗୁଡ଼ିକୁ ପୂରଣ କରିବ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 9, ଆସ ଉତ୍ତର କହିବା। ଆଜିକାଲି ଝିଅମାନେ କେଉଁ କେଉଁ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ପାରୁଛନ୍ତି ତାକୁ ଆମେ ଟିକେ ଆଲୋଚନା କରିବା। ଆଜିକାଲି ଝିଅମାନେ ଚାକିରି, ବ୍ୟବସାୟ, ସମାଜସେବା, ରାଜନୀତି, ଖେଳ, ବିମାନ ଚାଳକ ଓ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଦେଖାଇ ପାରୁଛନ୍ତି। ଠିକ୍ ଅଛି, ତ ଏଇଥିଲା ଆମର କାର୍ଯ୍ୟଫର୍ଦ୍ଦ। ଏହାର ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଆମେ ଅନ୍ୟ ଏକ ଭିଡ଼ିଓରେ ଜାଣିବା। ଏହି ଭିଡ଼ିଓଟି କିପରି ଲାଗିଲା ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।